କୃଷି ଉତ୍ପାଦକ ଦେଶରେ ପରିଣତ ହୋଇଥାଏ। ଯେଉଁମାନେ ପ୍ରଥମ ଦିନ ନଥିଲେ, ସେମାନଙ୍କ ପାଇଁ ମୁଁ ସଂକ୍ଷିପ୍ତରେ 10ଟି ଆଶୀର୍ବାଦର କଥା କହିବା ପାଇଁ ଚାହେଁ। ବର୍ଷର ଆରମ୍ଭରୁ ବୋଲି କହିଲେ ଜାନୁଆରୀ ମାସର 1 ତାରିଖରୁ ବର୍ଷର ଶେଷ ବୋଲି କହିଲେ ଡିସେମ୍ବର 31 ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ଗୋଟିଏ ଦେଶ ଉପରେ ଥାଏ। ଆଉ ସେଇ ଦେଶ କେବେ ହେଲେ ପ୍ରାକୃତିକ ଭାବରେ ବୀଜ ବୁଣିବାର କିମ୍ବା ପାଦ ଦ୍ୱାରା ଜଳସେଚନ କରିବାର କିମ୍ବା ଖତ ଦେବାର ଦ୍ୱାରା ସେ ଦେଶରେ କେବେ ହେଲେ ଶସ୍ୟ ଉତ୍ପାଦନ ହୋଇନଥାଏ। ସେଇ ଦେଶ ଧରାପୃଷ୍ଠର ଅନ୍ୟ ସମସ୍ତ ଦେଶ ତୁଳନାରେ କଣ ବିଶେଷ ଦେଶ ହୋଇପାରିଥିଲା? ମୁଁ ଆପଣଙ୍କୁ ପ୍ରଥମ ଦିନରେ କହିଥିଲି, ଗୋଟିଏ ଦେଶ ଉପରେ ପରମେଶ୍ୱରଙ୍କ ଦୃଷ୍ଟି ବର୍ଷର ଆରମ୍ଭରୁ ବର୍ଷର ଶେଷ ଯାଏ ପଡ଼ିବା ଦ୍ୱାରା ସେଇ ଦେଶର କୃଷି ଶାକ ଉଦ୍ୟାନରେ ଅନ୍ୟ ଦେଶର ତୁଳନାରେ ଉତ୍କୃଷ୍ଟ ଧରଣର ଶସ୍ୟ ଏବଂ ଫଳ ଏବଂ ଶାକ ଉତ୍ପାଦିତ ହେଉଥିଲା।